ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ ଯୋଜନାରେ ବିସ୍ଥାପିତ ହୋଇଥିବା 6133 ପରିବାର ଆଜି 14 ଦଫା ଦାବିପତ୍ର ଧରି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସେକ୍ରେଟାରୀ ଶ୍ରୀ ସୁଧୀର କୁମାର ସୁନାଙ୍କ ବାସଭବନରୁ ରାଲି ବାହାର କରି ସିସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସିସି ଅଫିସ ମୁଖ୍ୟ ଫାଟକ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିଥିବା ଶ୍ରୀ ସୁନା ପ୍ରକାଶ କରିଛନ୍ତି। ସେପଟେ ସିସିଙ୍କ କହିବା କଥା, ଆମେ ସରକାରଙ୍କ ପାଖରେ ଜଣାଇଛୁ, ସରକାରଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆମେ କୌଣସି ମତେ କିଛି ବି ପ୍ରତିଶ୍ରୁତି ଦେଇପାରିବୁ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ହେଉଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ ସୁଧୀର କୁମାର ସୁନା। ଦୀର୍ଘ 30 ବର୍ଷ ହୋଇଗଲା, 35 ବର୍ଷ ହୋଇଗଲାଣି, ଇନ୍ଦ୍ରାବତୀ ପ୍ରକଳ୍ପ ହୋଇକରି ବିସ୍ଥାପିତମାନଙ୍କର ସମସ୍ୟା ଏବେ ପର୍ଯ୍ୟନ୍ତ ସମାଧାନ କରାଯାଇ ନାହିଁ। ବାରମ୍ବାର ସରକାର ପାଖରେ ଦାବି ଦେଲା ପରେ ମଧ୍ୟ, ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଗୋଟିଏ ହେଲେ ମିଟିଂ ଆରେଞ୍ଜ କରି କରି ବିସ୍ଥାପିତର ସମସ୍ୟାର ସମାଧାନ କରିପାରୁନାହାନ୍ତି। ଯାହା କରିଯାଉଛନ୍ତି, ଖାଲି କାଗଜପତ୍ରରେ ନାଇଁ କରାଯାଇଛି ପ୍ରତିଶ୍ରୁତି ଦେଉଛନ୍ତି। ଲୋକମାନଙ୍କର ଟଙ୍କା ଏବେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ରହିଯାଇଛି। 16 କୋଟି ଟଙ୍କା 2008 ମସିହାରେ ଆର୍ ଡି ସି ଲେବୁଲରେ କରାଯାଇଥିଲା। ତାହା ମଧ୍ୟ ଏବେ ମଧ୍ୟ ବିସ୍ଥାପିତ ପରିବାରମାନଙ୍କର ଉଚିତ ପଦକ୍ଷେପ ନେଉନାହାନ୍ତି ପ୍ରଶାସନ କିମ୍ବା ଦେବାକୁ ମଧ୍ୟ ନାହିଁ। ବିସ୍ଥାପିତ ମାନଙ୍କର ଯେଉଁ ଜମି ପଟ୍ଟା ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ଜମି ପଟ୍ଟା ପାଇଁ ଅନ୍ୟ ଗାଁ ଗୋଳାରେ ଯେଉଁ ଜମି କିଣି ଯାଉଛନ୍ତି, ଯେଉଁ ମାଲିକମାନ ପାଖରେ, ତାଙ୍କ ସହିତ ମାଡ଼ଗୋଳ ହଣାକଟା ହେଉଛନ୍ତି ବିସ୍ଥାପିତ ପରିବାର। ତ ପ୍ରଶାସନ ଭୁଲ ଲାଗି ବିସ୍ଥାପିତ ପରିବାର କାହିଁକି ଭୁଲ ସହିବେ? ତେଣୁ ପ୍ରଶାସନକୁ ନିବେଦନ କରି କରି ଆମେ ଥକି ଗଲୁ। ତେଣୁ ପ୍ରଶାସନକୁ ଆହୁରି ନିବେଦନ କରୁଛୁ, ଇନ୍ଦ୍ରାବତୀ ବିସ୍ଥାପିତ ପରିବାରମାନଙ୍କର ଯାହା ସମସ୍ୟା ଅଛି, 16 କୋଟି ଟଙ୍କା ଅତି ଶୀଘ୍ର ସେମାନଙ୍କୁ ପେମେଣ୍ଟ କରାଯାଉ, ଜମି ପଟ୍ଟା କରାଯାଉ, ନବରଙ୍ଗପୁର ଜିଲ୍ଲାକୁ କେନାଲର ବ୍ୟବସ୍ଥା କରାଯାଉ, ନବରଙ୍ଗପୁର ଜିଲ୍ଲାକୁ ପାଣିର ମାନେ ଲାଇଟ୍ର ବ୍ୟବସ୍ଥା କରାଯାଉ, ମେଡିକାଲ ପାଇଁ ଡକ୍ଟର ଦିଆଯାଉ, ଶିକ୍ଷକ ଦିଆଯାଉ। ତେଣୁକରି ଏହି ପ୍ରତିବାଦରେ ଆମେ ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ନେଲୁ। ନବରଙ୍ଗପୁରରୁ ସଞ୍ଜୀବ ଖୁରାଙ୍କ ରିପୋର୍ଟ, ସବୁ ବର୍ଗ ଖବର।